+3 फोर्थ सेमिस्टर पॉलिटिकल साइंस ऑनर्स कोर पेपर 8 ये कोर पेपर 8 रो 4टी यूनिट अच्छी ये 4टी यूनिट रो मोस्ट इम्पोर्टाट 3 मेजर क्वेश्चन डिस्कस करवा जैकि आपको फोर्थ सेमिस्टर हेल्प कर वीडियो यदि स्किप न करी शेष पर्यटन देखूँ +3 फोर्थ सेमिस्टर पॉलिटिकल साइंस ऑनर्स कोर पेपर 8 ये कोर पेपर 8 रो 4टी यूनिट रो मोस्ट इम्पोर्टाट 3 मेजर क्वेश्चन डिस्कस करवा जहाँकि आपको फोर्थ सेमिस्टर हेल्प कर 3 मार्किया क्वेश्चन जदि आप प्रथम चैनल विजिट कर चैनल देखुं चैनल गोटे लाइक करूँ सांग मान शेयर करूँ निश्चित भाव में जहाँफल 3 मार्किया क्वेश्चन से जानीपारे और गोटे गोटे सब्सक्राइब करूँ सब्सक्राइब करने फल मुझे जो वीडियो अपलोड करी आप नोटिफिकेशन पाइपर तो चैनल को गोटे गोटे सब्सक्राइब करूँ। यूनिट 1 थिबा गुणात्मक राजनीति अध्ययन दृष्टिकोण यही चैप्टर मोस्ट इम्पोर्टाट 3 मार्किया क्वेश्चन डिस्कस करवा पुणी नेक्स्ट निर्वाचन एवं दलीय व्यवस्था जाति राष्ट्र व्यवस्था शेष में गणतांत्रिकरण एवं संघवाद लास्ट विषयटी को डिस्कस करवा 3 मार्किया क्वेश्चन। यूनिट 1 थिबा गुणात्मक राजनीति अध्ययन दृष्टिकोण एप्रोच टू स्टडी कंपैरेटिव पॉलिटिक्स मोस्ट इम्पोर्टाट 3 मार्किया क्वेश्चन डिस्कस करवा। प्रथम क्वेश्चन आसूची राजनैतिक संस्कृतिर लक्षण कौन। राजनैतिक संस्कृतिर विभिन्न चिंताधारा को विश्लेषण कले ये लक्षण विषय रे अवगत होता है। प्रथम लक्षण कौन राजनैतिक संस्कृति जन्मगत चिंताधारा नुहे यह सामाजिक और राजनैतिक विषय परिवेश निश्चित होता है। राजनैतिक संस्कृतिटा जन्मगत चिंताधारा नुहे यह हूँ समाज और राजनैतिक परिवेश निश्चित होता है। नेक्स्ट पॉइंट आसूची संस्कृति सर्वदा व्यक्तिगत न हो सामग्रिक होता है। जड़े व्यक्तिर राजनैतिक चिंताधारा अन्य ठारू भिन्न होते समाज संख्याधिक व्यक्ति मान राजनैतिक चिंताधारा समाज एवं राष्ट्र व्यवस्था प्रतिफलित होता है। संस्कृति सर्वदा व्यक्तिगत न हो कौन होता है ना सामग्रिक होता है। जड़े व्यक्तिर राजनैतिक चिंताधारा अन्य ठारू भिन्न होते समाज संख्याधिक व्यक्ति राजनैतिक चिंताधारा समाज और राष्ट्र व्यवस्था प्रति फलित होता है। नेक्स्ट क्वेश्चन राजनैतिक संस्कृति एक सामग्रिक प्रक्रिया होइथिबारु व्यक्तिविशेष से जड़े जड़े भागीदारी होइथांती। आउ कौन ना राजनैतिक संस्कृति एक निरवच्छिन्न प्रक्रिया जहाँ गोटे पीढ़ी अन्य पीढ़ी को हस्तांतरित होता है। राजनैतिक संस्कृति मध्य लक्ष्य साधनर मुख्य भूमिका ग्रहण करता है। नेक्स्ट क्वेश्चन आसूची नव अनुष्ठानवाद कौन। नव अनुष्ठानवाद कौन। नव अनुष्ठानवाद बा नूतन अनुष्ठानवाद अर्थ होउची राजनैतिक व्यवस्था विभिन्न अनुष्ठान मानक संपर्क एक सामतात्विक दृष्टिभंगी ग्रहण करी एक अनुष्ठान मानक आंत संपर्क को विश्लेषण करने सहित समाज को सेमाने किपरि प्रभावित करती यार तात्विक विश्लेषण को नव अनुष्ठानवाद कहुए। राजनैतिक व्यवस्था विभिन्न अनुष्ठान मानक संपर्क एक सामाजिक दृष्टिभंगी ग्रहण करी एवं अनुष्ठान मानक अंत संपर्क को विश्लेषण करने प्रक्रिया कौन कहुए ना नव अनुष्ठानवाद कहुए। ना पुरातन अनुष्ठानवाद केवल राष्ट्र और सरकार संगठन विषय आलोचना करा बेले किंतु नव अनुष्ठानवाद अंत संपर्क एवं व्यावहारिकवाद उपर पर्यवेसित होगा उचित। समाज रे समस्त अनुष्ठान मानकर कार्यधारा विषय अध्ययन करा जाय थाए। एफ.डब्ल्यू. टोयल एवं डगलेस नॉर्थ स्वतंत्र अवदान बल 1980 दशक नूतन अनुष्ठानवाद उद्रेक होता। एफ.डब्ल्यू. टोयल एवं डगलेस नॉर्थ अवदान जो 1980 मसीह नूतन अनुष्ठानवाद उद्रेक होता। नेक्स्ट क्वेश्चन आसूची साइबर नोटिस बा संचार दृष्टिकोण कौन। ये क्वेश्चन टी हूँ सिलेक्टेड क्वेश्चन सिलेक्टेड जे साइबर नोटिस बा संचार अनुष्ठान कौन ना कालिदास को संचार अनुष्ठान कौन प्रवक्ता कहुए। साधारणतः साइबर नोटिस को जोगाजोग विज्ञान बा प्रजुक्ति विद्या कहुए। साइबर नोटिस को कौन कहुए जोगाजोग विज्ञान बा प्रजुक्ति विद्या कहुए सूचना प्रजुक्ति विद्या कहुए। यार प्रकृत अर्थ है कौन ना समस्त प्रकार संगठनर कार्यकलाप संचार माध्यम समस्त संगठन सहित निबिड़ जोड़ा। साइबर नोटिस प्रतिरूप महत्वपूर्ण अवधारणा होउची प्रतिपुष्टि। एक
ସହାୟକ ତନ୍ତ୍ର କୁହାଯାଏ। ରାଜନୀତି ବ୍ୟତୀତ ରାଜନୀତି ବ୍ୟବସ୍ଥା ସହିତ ସମସ୍ତ ସଂଗଠନ ପ୍ରତିପୃଷ୍ଠତା ଅନ୍ତର୍ଭୁକ୍ତ ଅଟନ୍ତି। ସାଇବର ନୋଟିସ୍ ପଦ୍ଧତି ଆନ୍ତଃକ୍ରିୟା ଏବଂ ଆନ୍ତଃ ସମ୍ବନ୍ଧୀୟ ଆଗମନ ନିଗମ ପଦ୍ଧତି ରୂପେ କାର୍ଯ୍ୟ କରିଥାଏ। ଗ୍ରାବେଲ୍ ଆର୍ମଣ୍ଡ ତାଙ୍କ ରାସାୟନିକ ତତ୍ତ୍ୱରେ ସଂଘାତାତ୍ମକ କାର୍ଯ୍ୟାତ୍ମକ ବିଶ୍ଳେଷଣ ପରିବର୍ତ୍ତେ ସଞ୍ଚାର ନିୟନ୍ତ୍ରଣ ଚ୍ୟାନେଲ କଥା ଆଲୋଚନା କରିଛନ୍ତି। କିଏ? ଗ୍ରାବେଲ୍ ଆର୍ମଣ୍ଡ ତାଙ୍କ ରାସାୟନିକ ତତ୍ତ୍ୱରେ ସଂଘାତାତ୍ମକ କାର୍ଯ୍ୟକଳାପକୁ ବିଶ୍ଳେଷଣ କରିବା ପରିବର୍ତ୍ତେ ସଞ୍ଚାର ନିୟନ୍ତ୍ରଣ ଓ ଚ୍ୟାନେଲ ଭାବରେ ସେ ଆଲୋଚନା କରିଛନ୍ତି। ସାଇବର ନୋଟିସ୍ ବା ସଞ୍ଚାର ପ୍ରଯୁକ୍ତି ସଞ୍ଚାର ଦୃଷ୍ଟିକୋଣ, ଏଇଟା ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଭଲ ଭାବରେ ଦେଖନ୍ତୁ। এই ୟୁନିଟ୍ 1ରେ ଥିବା এই ୟୁନିଟ୍ 1ର ଯେଉଁ ତୁଳନାତ୍ମକ ରାଜନୀତି ଅଧ୍ୟୟନ ଦୃଷ୍ଟିକୋଣ, ଏହା ସମସ୍ତ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଆପଣ କ୍ଲିକ୍ କରନ୍ତୁ, ଯାହାଫଳରେ এই ୟୁନିଟ୍ର ସବୁଗୁଡ଼ାକ 3 ମାର୍କିଆ କ୍ୱେଶ୍ଚନ୍ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ପରୋକ୍ଷ ନିର୍ବାଚନ। এই ଚାପ୍ଟରଟା କ'ଣ ନା ୟୁନିଟ୍ 2। ୟୁନିଟ୍ 2ରେ ଥିବା ନିର୍ବାଚନ ଏବଂ ଦଳୀୟ ବ୍ୟବସ୍ଥା। ୟୁନିଟ୍ 2 ନିର୍ବାଚନ ଏବଂ ଦଳୀୟ ବ୍ୟବସ୍ଥାର ପ୍ରଥମ କ୍ୱେଶ୍ଚନ୍ ଆସୁଛି କ'ଣ ନା ପରୋକ୍ଷ ନିର୍ବାଚନ କ'ଣ? ଇନଡାଇରେକ୍ଟ ଇଲେକ୍ସନ୍ କ'ଣ? ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନ ପ୍ରଣାଳୀ ମତଦାତାମାନେ ସିଧାସଳଖ ସେମାନଙ୍କ ପ୍ରତିନିଧି ନ ବାଛି ଗୋଟିଏ ମଧ୍ୟବର୍ତ୍ତୀ ସଂସ୍ଥା ଦ୍ୱାରା ସେମାନଙ୍କ ପ୍ରତିନିଧି ବାଛିଥାନ୍ତି। ମଧ୍ୟବର୍ତ୍ତୀ ସଂସ୍ଥାକୁ ନିର୍ବାଚକ ମଣ୍ଡଳୀ ବା ଇଲେକ୍ଟୋରାଲ୍ କଲେଜ କୁହାଯାଏ। ନିର୍ବାଚକମାନେ ପ୍ରଥମେ ସୀମିତ ମଧ୍ୟବର୍ତ୍ତୀ ସଂସ୍ଥାର ସଭ୍ୟମାନଙ୍କୁ ନିର୍ବାଚିତ କରନ୍ତି, ପରେ ନିର୍ବାଚିତ ସଦସ୍ୟମାନେ ମୁଖ୍ୟ ପ୍ରତିନିଧିକୁ ବାଛିଥାନ୍ତି। ଏହି ପଦ୍ଧତି ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା ସଭ୍ୟବୃନ୍ଦ, ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଫ୍ରାନ୍ସର ଉଚ୍ଚ ସଦନର ସଭ୍ୟମାନଙ୍କୁ ନିର୍ବାଚିତ କରିବାରେ ପାଳନ କରାଯାଏ। ଆଉ କ'ଣ? ଏହି ପ୍ରଣାଳୀ ଦ୍ୱାରା ମତଦାତାମାନଙ୍କର ପ୍ରତିନିଧିମାନଙ୍କ ସହିତ ସିଧାସଳଖ ସମ୍ପର୍କ ରହିନଥାଏ। ଏହି ପ୍ରଣାଳୀ ଦ୍ୱାରା କ'ଣ ହୋଇଥାଏ ନା ମତଦାତାମାନଙ୍କର ପ୍ରତିନିଧିମାନଙ୍କ ସହିତ ସିଧାସଳଖ ସମ୍ପର୍କ ରହିନଥାଏ। ଏଇଟା ହେଉଛି କ'ଣ ନା ପରୋକ୍ଷ ନିର୍ବାଚନ। ଆମେ ସିଧାସଳଖ ପ୍ରତିନିଧିକୁ ନ ବାଛି ଗୋଟିଏ ମଧ୍ୟବର୍ତ୍ତୀ ସଂସ୍ଥା ଦ୍ୱାରା ସେମାନଙ୍କ ପ୍ରତିନିଧି ବାଛିଥାନ୍ତି। ମଧ୍ୟବର୍ତ୍ତୀ ସଂସ୍ଥା କ'ଣ କରିଥାଏ ନା ଉଚ୍ଚ ସ୍ତରରେ ଥିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଭ୍ୟବୃନ୍ଦ ଏମାନଙ୍କୁ ବାଛିବାରେ ସେମାନେ ଯୋଗଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆନୁପାତିକ ହାର ନିର୍ବାଚନ କ'ଣ? ଏଇଟା ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଆନୁପାତିକ ହାର ନିର୍ବାଚନ କ'ଣ? କ'ଣ ନା ସାଧାରଣତଃ ଅର୍ଥରେ ଆନୁପାତିକ ନିର୍ବାଚନ ପ୍ରଣାଳୀକୁ ଏକ ହସ୍ତାନ୍ତରକ୍ଷମ ନିର୍ବାଚନ ବ୍ୟବସ୍ଥା କୁହାଯାଏ। ଏ ପ୍ରକାର ନିର୍ବାଚନ ବ୍ୟବସ୍ଥା ମତଦାନ କରୁଥିବା ମତଦାତାମାନେ ଯାହାକୁ ମନୋନୀତ କରନ୍ତି ତାଙ୍କର ଜନମତ ଗଣନା କରାଇବା ପାଇଁ ଜନସଂଖ୍ୟା ଅନୁସାରେ ଅନୁପାତ ସ୍ଥିର କରାଯାଏ। ସାଧାରଣ ଅର୍ଥରେ କ'ଣ ନା ଆନୁପାତିକ ନିର୍ବାଚନ ପ୍ରଣାଳୀକୁ ଏକକ ହସ୍ତାନ୍ତରକ୍ଷମ ନିର୍ବାଚନ ବ୍ୟବସ୍ଥା କୁହାଯାଏ। ଏ ପ୍ରକାର ନିର୍ବାଚନ କ'ଣ ହୋଇଥାଏ ନା ମତଦାନ କରୁଥିବା ମତଦାତାମାନେ ଯାହାକୁ ମନୋନୀତ କରନ୍ତି ତାଙ୍କର ମତ ଗଣନାକୁ ଜନସଂଖ୍ୟା ଅନୁସାରେ ଅନୁପାତ ସ୍ଥିର କରାଯାଏ। ଭୋଟ ଗଣତି ପରେ ଯେଉଁ ପ୍ରତିନିଧି ଯେତେ ଭୋଟ ପାଇଥାନ୍ତି ଏହା ଜନସଂଖ୍ୟାର ଅନୁପାତ ଆଧାରରେ ଗଣନା କରାଯାଏ। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ଆନୁପାତିକ ହାରରେ ଏକକ ହସ୍ତାନ୍ତରକ୍ଷମ ନିର୍ବାଚନ ପ୍ରଣାଳୀ ମଧ୍ୟରେ ସମ୍ପାଦିତ ହୋଇଥାଏ। ଏଥିରେ ପ୍ରାଦେଶିକ ପ୍ରତିନିଧିମାନଙ୍କର ଅନୁପାତ ସମ୍ପୃକ୍ତ ରାଜ୍ୟର ଜନସଂଖ୍ୟା ଆଧାରରେ ନିର୍ଦ୍ଧାରଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ସାର୍ବଜନୀନ ସାଂବାଳକ ଭୋଟ ପ୍ରଥା କ'ଣ? ସାର୍ବଜନୀନ ସାଂବାଳକ ଭୋଟ ପ୍ରଥା କ'ଣ? ଯେତେବେଳେ ଗୋଟିଏ ଦେଶର ସମସ୍ତ ନାଗରିକ ଏକ ନିର୍ଦ୍ଧାରିତ ବୟସ ପାର ହେଲା ପରେ ମତଦାନ ଅଧିକାର ପ୍ରାପ୍ତ ହୋଇଥାନ୍ତି ତାହାକୁ ସାର୍ବଜନୀନ ସାଂବାଳକ ମତଦାନ ବ୍ୟବସ୍ଥା କୁହାଯାଏ। ଏହାର ଲକ୍ଷ୍ୟ ହେଉଛି ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ନାଗରିକଙ୍କୁ ସାମିଲ କରିବା। ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ନାଗରିକ ଏହି ରାଜନୈତିକ ଅଧିକାର ପ୍ରାପ୍ତ ହୋଇଥାନ୍ତି। ସାର୍ବଜନୀନ ସାଂବାଳକ ଭୋଟ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧର ରକ୍ଷା ହେବା ସହିତ ଜନସାଧାରଣଙ୍କର ଅଂଶଗ୍ରହଣ ବଢ଼ିବାରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ଜାତି ରାଷ୍ଟ୍ର ବ୍ୟବସ୍ଥା। ଏଇଟା ହେଉଛି ୟୁନିଟ୍ 3। ୟୁନିଟ୍ 3ରେ ଥିବା ଜାତି ରାଷ୍ଟ୍ର ବ୍ୟବସ୍ଥା ନେସନ୍ ଷ୍ଟେଟ୍ ସିଷ୍ଟମ୍। ଏହି ଚାପ୍ଟରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍। ଏହି ଚାପ୍ଟରରେ ଥିବା ସମସ୍ତ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା ଜାତି ରାଷ୍ଟ୍ର ବ୍ୟବସ୍ଥା କ'ଣ? ଜାତି ରାଷ୍ଟ୍ର ବ୍ୟବସ୍ଥାର ଅର୍ଥ ଏକ ସର୍ବବିଧ ପ୍ରକ୍ରିୟା ମାଧ୍ୟମରେ କୌଣସି ରାଷ୍ଟ୍ରର ସମସ୍ତ ଜନସାଧାରଣ
ଦୃଢ଼ ସଂକଳ୍ପ ଦ୍ୱାରା ସମ୍ପୃକ୍ତ ରାଷ୍ଟ୍ରର ସାମାଜିକ ରାଜନୈତିକ ଓ ଆର୍ଥିକ ପ୍ରକ୍ରିୟାରେ ସାମିଲ ହୋଇ ଦେଶର ବୃହତ ଲକ୍ଷ୍ୟ ସାଧନ ପାଇଁ ବ୍ରତୀ ହୁଅନ୍ତି ତାକୁ ରାଷ୍ଟ୍ର ବ୍ୟବସ୍ଥା କୁହାଯାଏ। ରାଷ୍ଟ୍ର ବ୍ୟବସ୍ଥା କ'ଣ ନା ରାଷ୍ଟ୍ରର ସମସ୍ତ ଲୋକମାନେ ଦୃଢ଼ ସଂକଳ୍ପ ଦ୍ୱାରା କ'ଣ କରିବେ ନା ରାଷ୍ଟ୍ରର ସାମାଜିକ ଆର୍ଥିକ ରାଜନୈତିକ ପ୍ରକ୍ରିୟା ସାମିଲ ହୋଇ ଦେଶର ବୃହତ୍ତମ ଲକ୍ଷ୍ୟ ସାଧନା କରିବେ ଏବଂ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସେମାନେ ଦୃଢ଼ ସଂକଳ୍ପ ହୋଇଥାନ୍ତି। ଆଉ କ'ଣ କୁହାଯାଏ ଜାତି ରାଷ୍ଟ୍ର ବ୍ୟବସ୍ଥା କୁହାଯାଏ। ଦାର୍ଶନିକ ବ୍ଲଷ୍ଟଲିଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ରାଜନୈତିକ ଧାରା ଦ୍ୱାରା ସଂଗଠିତ ଜନସମଷ୍ଟିକୁ ଜାତି ରାଷ୍ଟ୍ର କୁହାଯାଏ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ବସବାସ କରୁଥିବା ଜନସାଧାରଣ ସମସ୍ତ ଆଞ୍ଚଳିକତା ସଂକୀର୍ଣ୍ଣତାକୁ ଭୁଲି ରାଷ୍ଟ୍ରର କର୍ତ୍ତୃପକ୍ଷଙ୍କ ପ୍ରତି ଆନୁଗତ୍ୟତା ପ୍ରକାଶ କରି ରାଷ୍ଟ୍ରର ମୂଳ ସର୍ତ୍ତରେ ସାମିଲ ହେବାକୁ ଚେଷ୍ଟା କରନ୍ତି ତାକୁ ଜାତି ରାଷ୍ଟ୍ର କୁହାଯାଏ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ବସବାସ କରୁଥିବା ଜନସାଧାରଣ ଆଞ୍ଚଳିକତା ଓ ସଂକୀର୍ଣ୍ଣତାକୁ ଭୁଲି ରାଷ୍ଟ୍ରର କର୍ତ୍ତୃପକ୍ଷଙ୍କ ପ୍ରତି ଆନୁଗତ୍ୟତା ପ୍ରକାଶ କରି ରାଷ୍ଟ୍ରର ମୂଳ ସର୍ତ୍ତରେ ସାମିଲ ହେବାକୁ ଚେଷ୍ଟା କରନ୍ତି ତାକୁ ଆମେ କ'ଣ କହିବା ଜାତି ରାଷ୍ଟ୍ର କହିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଜାତି ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଓ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାଧାରଣତଃ ରାଷ୍ଟ୍ର ଏକ ବାସ୍ତବ ସଂଗଠନ ହୋଇଥିଲା ବେଳେ ଜାତି ହେଉଛି ଏକ ଭାବଗତ ଧାରଣା ଓ ଚିନ୍ତାମୂଳକ ସତ୍ତା ମାତ୍ର। ଗୋଟିଏ ରାଷ୍ଟ୍ର ଏକ ଆଇନସମ୍ମତ ସଂସ୍ଥା ଭାବେ ସୃଷ୍ଟି ହୋଇଥିଲା ବେଳେ ଜାତି ମନୁଷ୍ୟର ଅନ୍ତର୍ନିହିତ ଭାବନାର ପରିପ୍ରକାଶ କିମ୍ବା ଏକ ଆବେଗିକ ଆକର୍ଷଣ। ରାଷ୍ଟ୍ର ଏକ ସାମାଜିକ ସଂଗଠନ ହୋଇଥିଲା ବେଳେ ଜାତି ଏକ ପ୍ରକାର ପରମ୍ପରା ଆଧାରରେ ସଂଗଠିତ ହୋଇଥାଏ। ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ହୋଇଥିଲା ବେଳେ ଜାତି କୌଣସି ସୀମା ସହଦ ନଥାଏ। ଜାତିର କ'ଣ ନଥାଏ ସୀମା ସହଦ ନଥାଏ। ଜାତି ଭାବ ମନୋମୁଖୀ ହୋଇଥିଲା ବେଳେ ରାଷ୍ଟ୍ର ବ୍ୟବସ୍ଥା ଏକ ବାହ୍ୟ ପରିପ୍ରକାଶ ଅଟେ। ଜାତିଟା କ'ଣ ଜାତି ହେଉଛି ଏକ ଭାବଗତ ଧାରଣା ଏକ ଚିନ୍ତାମୂଳକ ସର୍ତ୍ତ। ଏଇଟା ହେଉଛି ଛୁଆଁ ଅଛୁଆଁ ନିଚ ନିଚ ଉଚ୍ଚ ନିଚ ଏଇଟା କୁହନ୍ତି ଯେଟା ଛୁଆଁ ଅଛୁଆଁ ଏଇଟା ହେଉଛି କ'ଣ ଭାବଗତ ଧାରଣା ଆଉ ଗୋଟେ ଚିନ୍ତାମୂଳକ ସର୍ତ୍ତ। ରାଷ୍ଟ୍ର ହେଉଛି କ'ଣ ଏଇଟା ହେଉଛି ଗୋଟେ ଆଇନସମ୍ମତ ସଂସ୍ଥା ସୃଷ୍ଟି ହୋଇଥିଲା ବେଳେ ଆଇନସମ୍ମତ ରାଷ୍ଟ୍ର ହେଉଛି ଆଇନସମ୍ମତ। ଆଉ କ'ଣ ଜାତି ହେଉଛି କ'ଣ ନା ମନୁଷ୍ୟ ଅନ୍ତର୍ନିହିତ ଭାବନା। ରାଷ୍ଟ୍ର ହେଉଛି କ'ଣ ରାଷ୍ଟ୍ର ହେଉଛି ସାମାଜିକ ସଂଗଠନ। ଜାତି ହେଉଛି ଏକ ପରମ୍ପରା ଆଧାର। ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଥାଏ। ଜାତିରେ କୌଣସି ସୀମା ବା ସରହଦ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଜାତୀୟ ସ୍ୱାର୍ଥ ନ୍ୟାସନାଲ ଇଣ୍ଟରେଷ୍ଟ କ'ଣ? ଜାତୀୟ ସ୍ୱାର୍ଥ ଏକ ପ୍ରତିଷ୍ଠିତ ମୂଲ୍ୟବୋଧ ଉପରେ ଆଧାରିତ ଅବଧାରଣା ଯାହା ସହ ରାଷ୍ଟ୍ର ସର୍ବବିଧ ମଙ୍ଗଳ ସାଧନ ରାଜନୈତିକ ଚିନ୍ତାଧାରାର ସୁରକ୍ଷା ଜାତୀୟ ଜନଜୀବନ ରାଷ୍ଟ୍ରୀୟ ଅଖଣ୍ଡତା ଓ ଆତ୍ମସଂରକ୍ଷଣର ପରିପ୍ରକାଶ ଘଟିଥାଏ। ଦାର୍ଶନିକ ୱେଜେଗୁଣ୍ଡଙ୍କ ମତରେ ରାଷ୍ଟ୍ରର ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ ସମସ୍ତ କ୍ରିୟାକଳାପକୁ ଜାତୀୟ ସ୍ୱାର୍ଥ କୁହାଯାଏ। ୱେଜେଗୁଣ୍ଡଙ୍କ ମତରେ କ'ଣ ନା ରାଷ୍ଟ୍ର ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ ସମସ୍ତ କ୍ରିୟାକଳାପକୁ ଜାତୀୟ ସ୍ୱାର୍ଥ କୁହାଯାଏ। ସାଧାରଣତଃ ଇପ୍ସିତ୍ ଲକ୍ଷ୍ୟର ପରିପୂରଣ ପାଇଁ କୌଣସି ରାଷ୍ଟ୍ର କ୍ରିୟାକଳାପ ଦ୍ୱାରା ଅନୁସରିତ ମାର୍ଗ ଜାତୀୟ ସ୍ୱାର୍ଥ ନିର୍ଦ୍ଧାରିତ ହୋଇଥାଏ। କେତେକ ଜାତୀୟ ସ୍ୱାର୍ଥ ମାନବତା ବିରୋଧ ହୋଇଥିଲା ମଧ୍ୟ ସମ୍ପୃକ୍ତ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଗୋଟିଏ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥକୁ ଚାରିତାର୍ଥ କରିବା ପାଇଁ ବୌଦ୍ଧିକ ସମ୍ପର୍କକୁ ଆଧାର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ପରୋକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର କ'ଣ? ଏଇଟା ହେଉଛି ଲାଷ୍ଟ ୟୁନିଟ୍ 4ରେ ଥିବା ଗଣତାନ୍ତ୍ରିକରଣ ଏବଂ ସଂଘବାଦ ଡିସେଣ୍ଟ୍ରାଲାଇଜେସନ୍ ଆଣ୍ଡ ଫେଡେରାଲିଜିମ୍ ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି କ'ଣ ନା ପରୋକ୍ଷ ଗଣତନ୍ତ୍ର କ'ଣ? ଏହାର ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଆପଣ ଭିଜିଟ୍ କରନ୍ତୁ। এই গণতান্ত্রিকরণ এবং সংঘবাদর সমস্ত 3 মার্কিয়া কোশ্চেন মু ডিসক্রিপশনরে লিঙ্ক ଦେଇଦେଇଛି যে সেই লিঙ্কটা ক্লিক কলা ফଳରେ টোটাল ভিডিওর 3 মার্কিয়া কোশ্চেন ଆପଣ ପାଇପାରିବେ। ୟୁନିଟ୍ 4 ଗଣତାନ୍ତ୍ରିକରଣ ଏବଂ ସଂଘବାଦ। ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବିଶେଷ କରି ଭାରତ ଇଂଲଣ୍ଡ ଆମେରିକା ବିଶ୍ୱ ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ
ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହୋଇଅଛି। ଅନ୍ୟ ଅର୍ଥରେ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହି ବ୍ୟବସ୍ଥାରେ ପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଜନସାଧାରଣଙ୍କ ତରଫରୁ ନିର୍ବାଚିତ ପ୍ରତିନିଧିମାନେ ସରକାର ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥାରେ ସୁସଂଗଠିତ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ପରୋକ୍ଷ ଗଣତନ୍ତ୍ର କ'ଣ ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ମୁକ୍ତ ଓ ନିରପେକ୍ଷ ଗଣମାଧ୍ୟମ ଦ୍ୱାରା ଜନମତ ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଦାରବାଦୀ ଗଣତନ୍ତ୍ର ବ୍ୟବସ୍ଥା କ'ଣ? ଉଦାରବାଦୀ ଗଣତନ୍ତ୍ର ବ୍ୟବସ୍ଥା କ'ଣ? ଦାର୍ଶନିକ ଦଲନକୁ ଉଦାରବାଦୀ ଗଣତନ୍ତ୍ର ବ୍ୟବସ୍ଥାର ଜନକ ବୋଲି କୁହାଯାଏ। କିଏ? ଦାର୍ଶନିକ ଦଲନକୁ ଉଦାରବାଦୀ ଗଣତନ୍ତ୍ର ବ୍ୟବସ୍ଥାର ଜନକ କୁହାଯାଏ। ପରବର୍ତ୍ତୀ ସମୟରେ ଦାର୍ଶନିକ ଜନ୍ ଷ୍ଟୁଆର୍ଟ ମିଲ୍, ବେନ୍ଥାମ, ମଣ୍ଟେସ୍କ୍ୟୁ, ରୁସୋ ଇତ୍ୟାଦି ଉଦାରବାଦୀ ଗଣତନ୍ତ୍ରର ରୁଦ୍ଧିମନ୍ତ କରିଥିଲେ। ଉଦାରବାଦୀ ଗଣତନ୍ତ୍ରର ମୂଳ ଉଦ୍ଦେଶ୍ୟ ହେଲା କ'ଣ? ସାମାଜିକ ବ୍ୟବସ୍ଥାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସହିତ ସ୍ୱତନ୍ତ୍ରତା ଓ ଅଧିକାରକୁ ପ୍ରାଧାନ୍ୟ ଦେବା। ଉଦାରବାଦର ସ୍ୱତନ୍ତ୍ର ଉଦ୍ଦେଶ୍ୟ କ'ଣ? ନା ସାମାଜିକ ବ୍ୟବସ୍ଥାର ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ସ୍ୱତନ୍ତ୍ରତା ଓ ଅଧିକାରକୁ ପ୍ରାଧାନ୍ୟ ଦେଇଥାଏ ଉଦାରବାଦୀ ଗଣତନ୍ତ୍ର। ଆଉ କ'ଣ? ନା ଉଦାରବାଦୀ ଗଣତନ୍ତ୍ର ବ୍ୟବସ୍ଥାରେ ବ୍ୟକ୍ତିର ମତବାଦ ଆଧାରରେ ସରକାର ଗଠିତ ହୋଇଥାଏ। ସମ୍ବିଧାନକୁ ରାଷ୍ଟ୍ର ସର୍ବୋଚ୍ଚ ଉତ୍ସ ଭାବେ ଗ୍ରହଣ କରାଯାଏ ଏବଂ ସରକାର ବ୍ୟକ୍ତି ବ୍ୟାପାରରେ ସୀମିତ ହସ୍ତକ୍ଷେପ କରିଥାଏ। ଏଥିରେ ମୁକ୍ତ ଗଣମାଧ୍ୟମର ପ୍ରଚଳନ, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଗଠନ ଏବଂ ଆଇନ ଶାସନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମାର୍କ୍ସବାଦୀ ଗଣତନ୍ତ୍ର କ'ଣ? ମାର୍କ୍ସବାଦୀ ଗଣତନ୍ତ୍ର କ'ଣ? ଏ କ୍ୱେଶ୍ଚନ୍ ହେଉଛି ସିଲେକ୍ଟେଡ୍। ମାର୍କ୍ସବାଦୀ ଗଣତନ୍ତ୍ରଟି କ'ଣ? ସାମ୍ୟବାଦୀ ବା ମାର୍କ୍ସବାଦୀ ଗଣତନ୍ତ୍ରର ସମସ୍ତ ସାମାଜିକ ଓ ରାଜନୈତିକ ସମ୍ପର୍କକୁ ବସ୍ତୁତ୍ୱ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ସାମାଜିକ ଶୋଷଣ ଓ ଅତ୍ୟାଚାରକୁ ବାରଣ କରିବା ସହିତ ଶ୍ରେଣୀରହିତ ସମାଜ ଗଠନ ସପକ୍ଷରେ ମତ ଦେଇଥାଏ। ସାମାଜିକ ସମାନତା ରକ୍ଷା କରିବା ସହିତ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ସଂକଳ୍ପବଦ୍ଧ ରହିଥାଏ। ସାମାଜିକ ସମାନତା ରକ୍ଷା କରିବା ସହିତ କ'ଣ କରିଥାଏ? ନା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପବଦ୍ଧ ରହିଥାଏ। ମାର୍କ୍ସବାଦୀ ଗଣତନ୍ତ୍ର ବୁର୍ଜୋଆ ଗଣତନ୍ତ୍ର ଅପେକ୍ଷା ଶ୍ରମିକ ଓ କୃଷକ ଶ୍ରେଣୀ ଆଧାରରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଶ୍ୱାସ କରିଥାଏ। ମାର୍କ୍ସବାଦୀରେ କ'ଣ କରିଥାଏ? ନା ଶ୍ରମିକ ଓ କୃଷକମାନଙ୍କ ଶ୍ରେଣୀ ଆଧାରରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଶ୍ୱାସ କରେ। ମାର୍କ୍ସଙ୍କ ମତରେ ଗଣତନ୍ତ୍ର ଏକ ପ୍ରକ୍ରିୟା ବା ଏକ ମୂଲ୍ୟବୋଧ ଯାହାକି ସାମାଜିକ ସମାନତା, ଅର୍ଥନୈତିକ ସମାନତା, ରାଜନୈତିକ ସମାନତା ଏବଂ ଶ୍ରେଣୀରହିତ ସମାନତା ଅଗ୍ରାଧିକାର ଦେଇଥାଏ। এটা ହେଉଛି କ'ଣ? ନା ମାର୍କ୍ସବାଦୀ ଗଣତନ୍ତ୍ରର ବ୍ୟବସ୍ଥା। এটা ମଧ୍ୟ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଏହା ଥିଲା ଆପଣଙ୍କର କୋର୍ ପେପର୍ 8ର 4ଟି ୟୁନିଟ୍ର 3 ମାର୍କିଆ କ୍ୱେଶ୍ଚନ୍। 4ଟି ୟୁନିଟ୍ର 3 ମାର୍କିଆ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କରିସାରିଛି। ମୁଁ ପୁଣି ଥରେ କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଏବଂ ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ସେମାନେ ଏହି 3 ମାର୍କିଆ କ୍ୱେଶ୍ଚନ୍ ପାଇପାରନ୍ତିନି ଏବଂ ସେମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିପାରିବେ। ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।